ଚଳା ଗେଡ଼ ମୁଁ କଣ କହୁଥିଲି କି ଛାତ ଉପରକୁ ଟିକେ ଆସୁନ। ଛାତ ଉପରକୁ ନଲ ଏମିତି ଚମକି ପଡୁଛ କଣ? ମୁଁ ଛାତ ଉପରକୁ ଦେଖୁଛି, ବେଡରୁମ କୁ ନୁହଁ। ଆସିବ ନା? ନାଇଁ ନାଇଁ। ଠିକ ଅଛି, ତାହେଲେ ମୁଁ ସେଇ ଚିଠିଟାକୁ ମୋ କଷ୍ଟ ଟିକେ ବୁଝ। ଏଇ ସନ୍ଧ୍ୟା ବେଳଟାରେ ଦୁଷ୍ଟ ସେ କଥା ନୁହଁ ମ। ଆଉ କଣ ଦେଖ, ମୁଁ ସେ ଧୟା ବୁଢ଼ାଟା ପାଖରେ ଏ ଭରା ଯବାନୀ ନେଇ ଆଉ ରହିପାରିବିନି। ସେଟାର ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା। ଦେଖ ତମେ ମୋ କଥା ମାନ, ମୋତେ ବାହା ହେଇପଡ଼। ତମକୁ ବାହା ହେଇପଡ଼ିଲେ ମୋର କିଛି ଦରକାର ନାହିଁ, ତମକୁ ପାଇବି ମାନେ ସବୁ ପାଇବି। ରାଜି ହେଇଯାଅ। ନାଇଁ ନାଇଁ, ଦେଖ ତମେ ଯଦି ନାଇଁ କହିବ ତାହେଲେ ସେଇ ଯୋଉ ଚିଠି, ସେଇ ଚିଠିକୁ ନେଇ ମୁଁ ସମସ୍ତଙ୍କ ଆଗରେ ଦେଖେଇ ଦେଖେଇ ତମକୁ ବଦନାମ କରିଦେବି। ନାଇଁ ନାଇଁ ନାଇଁ, ମୁଁ ତମକୁ ବାହାହେବାକୁ ରାଜି। ମତେ ମତେ ଟିକେ ଆଉ ଟିକେ ସମୟ ଦିଅ। ଚଳିବ, ହେଲେ ଟିକେ ଜଲ୍ଦି। ହଁ ଶୁଣ, ଟଙ୍କା ପଇସା ପାଇଁ ଜମା ତମେ ମନ ଦୁଃଖ କରିବନି। ଯେତେ ଟଙ୍କା ପଇସା ଗହଣା ସୁନା ସବୁ ଗୋଟେ କଣ୍ଠିଲି କରି ରଖିଥିବି, ଖାଲି ତମେ ସିଗ୍ନାଲ ଦେଲା ମାନେ କିନି ପଳେଇବା। କଣ ବୁଝିଲ ନା? ଆଉ କୁଆଡ଼େ ଗଲ? କୁଆଡ଼େ ଯେ ଓଲେଇ ଆସିବ, ମାଡ଼ି ମାଡ଼ି ଯାଉଛି। ଦେଖିଲ ସେ ପୁଣି ଡାକିଲାଣି, ମୁଁ ଆସୁଛି। ରାତି 12 ପର୍ଯ୍ୟନ୍ତ ସେଠି ବୁଡ଼ୁଥା, ଦିନ 9 ପର୍ଯ୍ୟନ୍ତ ଶୋଇବୁ। ଟିକେ ଜଲ୍ଦି ଆସିଲେ ହୁଅନ୍ତାନି? ଆସିଲ କାଲି ପୁରା ଭୋର ଉଠି ମନ୍ଦିର ଯିବାକୁ ପଡିବ। ନାଇଁ କାଲି ତୋର କଣ କି? ହେ ଭଗବାନ, ପୁଣି ଭୁଲିଗଲ ଟି? ମୁଁ ତ ଏଇଠି ରହିଛି ମନେ ପକେଇବ? ଆଲୋ ମାଙ୍କେଡି, କାଲି ପୁରା ମୋ ବାର୍ଥଡେ। ଓଃ ସରି ସରି, ମୁଁ ପୁଣି ଭୁଲିଗଲି କାଲି ତୋର ବାର୍ଥଡେ ବୋଲି। ମୁଁ ସାଙ୍ଗେ ସାଙ୍ଗେ ଗଲି, ଚିନ୍ତା କର ନା। ଚର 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 ମୋନିକାର କାଲି ବାର୍ଥଡେ? ନନ୍ଦିତା ବାସ୍ ଏବେ କଦଳୀ ଚୋପଡ଼ା ପକେଇ ଦିଏ, ମୋନିକା ଆସିଲା ବେଳେ ତା ଗୋଡ଼ଟା କଦଳୀ ଚୋପଡ଼ା ପଡ଼ିଯିବ। ବାସ୍ ସେ ପଡ଼ିଗଲେ ତୁ ସ୍ଲୋ ମୋସନ ଯାଇ ତାକୁ ଜାବୁଡ଼ି ଧର। ବାସ୍ ଓ ପ୍ୟାର ଇଷ୍ଟ ମହବତ, ଆରେ ସବୁ ଯାକ ବୋନସ ଆସିବ, ଯିବ କୁଆଡ଼େ? ଦେଖ 3 ହେଇଗଲା, ତୋର 832 ପ୍ଲାନ ମୁଁ ଆପ୍ଲାଏ କରିସାରିଲିଣି, ଏପର୍ଯ୍ୟନ୍ତ ମୋନିକା ପଟିଲାନି। ଯଦି ଏଇ ପ୍ଲାନଟା ଫେଲ୍ ମାରେ ତାହେଲେ ତତେ ମର୍ଡର କରିଦେବି, ନହେଲେ ମୁଁ ନିଜେ ସୁଇସାଇଡ୍ କରିଦେବି। ତୋ ଫିଲ୍ମ ଡାଇଲଗ ମାନ। Oh!
ବୁଝିଲା ଏଠିକି ଆସ ଯାହାକୁ ଯେତେବେଳେ ଯୋଉଠିକି ଧରିବା କଥା ଆଜି ଯାଏ ତ ଧରି ପାରିଲନି ଇଏ ଏପଟେ ସେପଟେ ଯାଉ ଆସୁଣ ଲୋକଙ୍କୁ କଣ ଏଠିକି ସେଠି ଧରି ପକଉଛ ମା ନାଇଁ ନାଇଁ ମଲ୍ଲିକା ତମେ ବୁଝିପାରୁନ ମାନେ ଏ ଯାଏ ତ ଘର ଭଡ଼ା ମିଳୁନି ଆଜି ଯଦି କିଛି ଅଘଟଣ ଘଟି ଯାଇଥାନ୍ତା ଟୋଟାଲି ଘର ଭଡ଼ା ପାଇନଥାନ୍ତି ତା ଛଡ଼ା ସେ ଯଦି ପଡ଼ିଯାଇଥାନ୍ତା ଆମକୁ ମେଡିକାଲରେ ସବୁ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା ତମେ ତମେ ବୁଝୁନ ନା ମୁଁ କଣ ବୁଝିପାରୁଛି କି ମୋର ପୁରା ବୁଝିବା ବସ ହେଇନି ଏଇଠି ଶୁଣ ଆଜି ରାତିରେ ଆସ ଭଲ କରି ବୁଝେଇ ଦେବି ବୁଝ ଆଜି ରାତିରେ ଆଜି ରାତିରେ ମରିଗଲା ମଣିଷ।